হাই ফ্ৰেণ্ডছ ৱেলকম বেক টু সুশান্ত টিউটৰিয়াল ত ফ্ৰেণ্ডছ আজি আমি প্লছ থ্ৰী ফ'ৰ্থ ছেমিষ্টাৰ এথিক্স এণ্ড ভালুজৰ চাৰিটি যাক ইউনিট্ৰু দুই পাঁচ মাৰ্ক প্ৰশ্নত ডিছকচন কৰিব ইয়াৰ আপোনালোকৰ দুই মাৰ্ক আছে আৰু পাঁচ মাৰ্ক এই প্ৰশ্নগুড়িক আছিল পাৰিব সবগুড়িক আপোনালোকৰ চিলেক্ট কোৱশ্চিন ত ভাল ভাৱে ভিডিঅ'টি শেষ পৰ্যন্ত দেখিব যদি আপোনাৰ এনে পৰ্যন্ত সবসক্ৰাইব কৰি নাথাকে তে চেলু সবসক্ৰাইব কৰি অল টিউচন অন কৰি দিব যা দ্বাৰা এইভাৱে প্লছ থ্ৰী অল চমিষ্টাৰ ক্লাছ গুড়িক

ଡ୍ୟାସ୍ପୁର ହଉ ଗୋଟିଏ ଶବ୍ଦର ଉତ୍ତରରେ ହଉ ଆମେ ତାକୁ କମ୍ପ୍ଲିଟ କରିସାରିଛେ ତ ସେ ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖିନେବେ ତାପରେ ଯେବେ ଆପଣଙ୍କର କଲେଜ ଗୁଡ଼ିକର ଏକ୍ଜାମ ହେଉ କୋଶ୍ଚିନ୍ ପେପର୍ ମଧ୍ୟ ଆମେ ଡିସକସନ୍ କରିବା କୋଶ୍ଚିନ୍ ନମ୍ବର ୱାନ୍ ରହିଛି ଶିକ୍ଷାଦାନ ଶିକ୍ଷଣ ସମ୍ବନ୍ଧରେ ଆବଶ୍ୟକତା ବର୍ଣ୍ଣନା କର ତ ଯୋଉ ଶିକ୍ଷାଦାନ ଶିକ୍ଷଣ ରହିଛି ତାର କ'ଣ ସବୁ ଆବଶ୍ୟକତା ରହିଛି ଫାଷ୍ଟ ରହିଛି ଶିକ୍ଷା ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବଶାଳୀ ତଥା ଅର୍ଥପୂର୍ଣ୍ଣ କରିବା ତାପରେ ଉଭୟ ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାକୁ ମାନସ୍ତତ୍ଵିକ ଆଧାର ପ୍ରଦାନ କରିବା ତାପରେ ଶିକ୍ଷାଦାନର କ୍ରିୟାକଳାପ ଗୁଡ଼ିକ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରିବା ତା'ପରେ ଶିକ୍ଷଣ ଉଦ୍ଦେଶ୍ୟକୁ ଆଧାର କରି ଶିକ୍ଷାଦାନ କୌଶଳ ଶିକ୍ଷାଦାନ ବିଧି ସ୍ଥିର କରିବା ତ ବହୁତ ସରଳ ଭାଷା ଲେଖା ହେଇଛି ଯେଉଁ ଆମେ ଇଂରାଜୀରେ ଡିସକସନ୍ କରୁଛେ ବା ଯେଉଁ ଓଡ଼ିଆରେ ଡିସକସନ୍ କରୁଛେ ସରଳ ଭାଷା ଲେଖା ହେଇଛି ଆପଣଙ୍କର ବୁଝିବାରେ କୌଣସି ଅସୁବିଧା ନଥିବ ତା'ପରେ କୋଶ୍ଚିନ୍ ନମ୍ବର ଟୁ ରହିଛି ଶିକ୍ଷଣ ପ୍ରକ୍ରିୟାର ତିନୋଟି ବୈଶିଷ୍ଟ୍ୟ ଉଲ୍ଲେଖ କର କ'ଣ କ'ଣ ସବୁ ତିନୋଟି ବୈଶିଷ୍ଟ୍ୟ ଅଛି ଆପଣଙ୍କର ଯଦି ଆପଣଙ୍କ ଦୁଇଟି ପଚାରିଥିବ ଦୁଇଟି ଲେଖିବେ ଚାରୋଟି ପଚାରିଥିଲେ ଚାରୋଟି ଲେଖିବେ ଗୋଟେ ପଚାରିଥିଲେ ଗୋଟେ ଲେଖିବେ ଫାଷ୍ଟ ରହିଛି ବ୍ୟବହାରରେ ପ୍ରଗତିଶୀଳ ପରିବର୍ତ୍ତନ ତାପରେ ଶିକ୍ଷଣ ଏକ ନିରବଚ୍ଛନ୍ନ ପ୍ରକ୍ରିୟା ତାପରେ ଶିକ୍ଷଣ ଉଦ୍ଦେଶ୍ୟପୂର୍ଣ୍ଣ ତାପରେ ଶେଷଟି ହେଉଛି ଶିକ୍ଷଣ ହେଉଛି ସକ୍ରିୟ ଓ କ୍ରିୟାଶୀଳ ନେକ୍ସଟ କୋଶ୍ଚିନ୍ ଶିକ୍ଷଣକୁ ପ୍ରଭାବିତ କରୁଥିବା ଶାରୀରିକ ଉପାଦାନ ମାନ ଲେଖ ତ ରହିଛି ସେଇଟା ଯେମିତି ଆପଣଙ୍କ ତିନୋଟି ପଚାରିଲା ସେମିତି ଆପଣଙ୍କ ଏଇଟା ମଧ୍ୟ ଦୁଇଟି କିମ୍ବା ତିନୋଟି କିମ୍ବା ଚାରୋଟି ପଚାରିପାରିବ ତ ଗୋଟେ ହେଉଛି ଶାରୀରିକ ସ୍ୱାସ୍ଥ୍ୟ ତାପରେ ଇନ୍ଦ୍ରିୟାନୁଭୂତି ତାପରେ ଶିକ୍ଷଣର ସମୟ ତା'ପରେ ଖାଦ୍ୟ ପାନୀୟ ଏଇଟା ହେଉଛି ଶିକ୍ଷଣକୁ ପ୍ରବାହିତ କରୁଥିବା ଶାରୀରିକ ଉପାଦାନ ସେଇଟା ଆମେ ପଢ଼ିଲେ ବୈଶିଷ୍ଟ୍ୟ ଏଇଟା ହେଲା ଶାରୀରିକ ଉପାଦାନ କୋଶ୍ଚିନ୍ ନମ୍ବର ଫୋର ଉତ୍ତମ ଶିକ୍ଷାଦାନର ତିନୋଟି ଲକ୍ଷଣ ଲକ୍ଷଣ ଲେଖ ତ ରହିଛି ଉତ୍ତମ ଶିକ୍ଷାଦାନରେ ଆବଶ୍ୟକୀୟ ସୂଚନା ପ୍ରଦାନ କରାଯାଇଥାଏ ତ ଏଇ କୋଶ୍ଚିନ୍ ଗୁଡ଼ିକ ଯାହାର ରହିଛି ତାର ଆନ୍ସର ଆପଣମାନେ ଭଲ ଭାବରେ ବୁଝିଲେ ନିଜ ମନରୁ ମଧ୍ୟ ଲେଖିପାରିବେ তো ফার্স্ট গলা উত্তম শিক্ষাদানের আবশ্যক সূচনা প্রদান তারপর উত্তম শিক্ষাদানের জন ব্যক্তি মনকু মন শিক্ষণ নিমন্তে অভিপ্রের হয়ে থাকে উত্তম শিক্ষা দানের শিক্ষার্থী সর্বদা সক্রিয় হয়ে থাকে নেক্সট কোশ্চিন শিক্ষণর স্বরূপ তিনোটি দর্শাও সে আপনার তিনোটি লেখা দিয়েছে দুইটি মধ্যে পচারি দুই মার্ক এবং যদি আপনার এক মার্কে পচার আপনার লেখিপারে তো রয়েছে ଶିକ୍ଷଣ ହେଉଛି ଖାପଖୁଆଇ ଚଳିବା ତାପରେ ଶିକ୍ଷଣ ହେଉଛି ଉଦ୍ଦେଶ୍ୟ ମୂଳକ ତାପରେ ଶିକ୍ଷଣ ହେଉଛି ଦକ୍ଷତା ଓ ସୃଜନୀ ଶକ୍ତିର ଅଭିବୃଦ୍ଧି ଛଅ ନମ୍ବର କୋଶ୍ଚିନ୍ ବିଦ୍ୟାଳୟ ପରିବେଶ ସମ୍ବନ୍ଧୀୟ ଉତ୍ପାଦକ କଣ ପ୍ରଥମ ଗୋଟିଏ ହେଉଛି ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ତାପରେ ଛାତ୍ରଛାତ୍ରୀମାନଙ୍କର ସଂଗତି ସଂଗଠନ ଓ ନୈତିକ ବଳ ତାପରେ ବିଦ୍ୟାଳୟ ଓ ଶ୍ରେଣୀ ଗୃହରେ ସାମାଜିକ ତଥା ଆବେଗିକ ପରିବର୍ଷ ପରିବେଶ ଏଗୁଡ଼ିକ ହେଉଛି ଆମର ବିଦ୍ୟାଳୟ ପରିବେଶ ସମ୍ବନ୍ଧୀୟ ଉତ୍ପାଦକ ସାତ ନମ୍ବର କୋଶ୍ଚିନ୍ ଶିକ୍ଷାଦାନ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନୀତି ଆଲୋଚନା କରତ୍ୟେକ ବ୍ୟକ୍ତି ତଥା ପ୍ରତ୍ୟେକ କାର୍ଯ୍ୟର ଏକ ଲକ୍ଷ୍ୟ ରହିଥାଏ ସେହିପରି ଶିକ୍ଷାର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥିବା ଦରକାର ଶିକ୍ଷକ ଶିକ୍ଷାଦାନ ସମୟରେ ସାଧାରଣ ବା ବୈଶିଷ୍ଟ ଲକ୍ଷ୍ୟ ପ୍ରତି ଦୃଷ୍ଟି ଦେଇ ନଥାନ୍ତି ଅନେକ ସମୟରେ ଦେଖାଯାଏ ଯେ ଆମର ଲକ୍ଷ୍ୟ ଶିକ୍ଷା ପଦ୍ଧତିକୁ ନିୟନ୍ତ୍ରିତ କରିଥାଏ ଏଗୁଡା ହଉଛି ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନୀତି ତାପରେ ଅଭିପ୍ରେରଣା ନୀତି କଣ ନେକ୍ସଟ ରହିଛି ଆର ଆନ୍ସର ଶିକ୍ଷା ହେଉଛି ଆଚରଣଗତ ପରିବର୍ତ୍ତନ ଯାହାକି ଶିକ୍ଷାର୍ଥୀର ଅଭିପ୍ରେରଣା ଉପରେ ନିର୍ଭର କରିଥାଏ ସେହିପରି ଯେ ସେହିପରି ଯେକୌଣସି ସଫଳ ଶିକ୍ଷକ ଜଣେ ଶିକ୍ଷାର୍ଥୀକୁ ଶିକ୍ଷାର ପଥରେ ଅଗ୍ରସର କରିପାରିବ ନାହିଁ ଯଦି ଶିକ୍ଷାର୍ଥୀଟି ଅଭିପ୍ରେରିତ ହୋଇନାହିଁ ତାପରେ ତେଣୁ ବହୁବିଧ ଅଭିପ୍ରେରଣା କୌଶଳ ଅବଲମ୍ବନ କରି ସଫଳ ତଥା ଗୁଡ଼ିକର ଶିକ୍ଷାଦାନ କରାଯାଇପାରିବ ତଥା ସେଗୁଡ଼ିକର ଶିକ୍ଷାଦାନ କରାଯାଇ ପାରିବ ଏଇଥିଲା ଅଭିପ୍ରେରଣା ନୀତି ଆପଣଙ୍କ ଯାହା ସବୁ ଡିସକସନ୍ ହେଉଛି ସିଲେକ୍ଟିଭ୍ ଏବେଠୁ ଆକୁ ଆପଣ ନୋଟକୁ ଲେଖି ଦିଅନ୍ତୁ କୋଶ୍ଚିନ୍ ନମ୍ବର ନାଇନ୍ ରହିଛି ନେତୃତ୍ୱର ବିକାଶ ପାଇଁ ସମାଧାନର ଉପାୟମାନ ଲେଖ ଏଇଟା ଆପଣଙ୍କର ପାଞ୍ଚ ମାର୍ଗରେ ଆସିପାରିବ ଏଠି ନେତୃତ୍ୱର ବିକାଶ ପାଇଁ ସମାଧାନର ଉପାୟମାନ ଲେଖ ତାର ଆନ୍ସର ରହିଛି ଶିକ୍ଷାଦାନ ସାଧାରଣତଃ ନେତୃତ୍ୱ ନେବା ଶକ୍ତି ସାମର୍ଥ୍ୟର ବିକାଶ କରିଥାଏ ସମାଜରେ ସାମାଜିକ ଧାରା ଓ ବ୍ୟବସ୍ଥା ଆଦିକୁ ସୁନିୟନ୍ତ୍ରିତ ସୁପରିଚାଳିତ ଓ ଶୃଙ୍ଖଳିତ କରି ସୁଶୃଙ୍ଖଳିତ କରି ସାମାଜିକ ପ୍ରଗତିକୁ ତ୍ୱରାନ୍ୱିତ କରିବା ପାଇଁ ଦୃଢ଼ ନେତୃତ୍ୱ ଆବଶ୍ୟକ ହୋଇଥାଏ ଏକ ଫଳପ୍ରଦ ଶିକ୍ଷା ବ୍ୟବସ୍ଥା ହିଁ ସମାଜର ଉପଯୁକ୍ତ ନେତୃତ୍ୱ ସୃଷ୍ଟି କରି ସାମାଜିକ ଅର୍ଥନୈତିକ ରାଜନୈତିକ ସାଂସ୍କୃତିକ ଧାର୍ମିକ ଆଦି ଧାରାକୁ ସୁବ୍ୟବସ୍ଥିତ କରିବା ପାଇଁ ସମର୍ଥ ହୋଇଥାଏ ଶିକ୍ଷା ଦ୍ୱାରା ବ୍ୟକ୍ତି ଜ୍ଞାନ ଆହରଣ କରିବା ସଙ୍ଗେ ସଙ୍ଗେ ଦକ୍ଷତା ଅନୁଭୂତି ବିଚାରବୋଧ ଚିନ୍ତାଶକ୍ତି ଆଦିର ବିକାଶ କରି ତା'ର ଆଚରଣର ପରିବର୍ତ୍ତନ କରିଥାଏ ଏହା ବ୍ୟକ୍ତି ଏହା ବ୍ୟକ୍ତିର ଅଜ୍ଞତାକୁ ଦୂର କରିବା ସଙ୍ଗେ ସଙ୍ଗେ ନିଜ ମଧ୍ୟରେ ବା ସମାଜରେ ଥିବା ଦୋଷ ଦୁର୍ବଳତାକୁ ବୁଝିପାରି ସେଗୁଡ଼ିକ ପରିବର୍ତ୍ତନ କରିବାକୁ ସମମ ହୁଏ ତାପରେ ସମାଜରେ ଦେଖାଦେଇଥିବା ପରିବର୍ତ୍ତନ ପରିସ୍ଥିତି ଅନେକ ନୂଆ ଆବଶ୍ୟକ ନୂଆ ସମସ୍ୟା ଆଦିକୁ ତିଆରି କରିଥାଏ ଯାହାଫଳରେ ଉପଯୁକ୍ତ ଶିକ୍ଷା ହିଁ ବ୍ୟକ୍ତି ମଧ୍ୟରେ ଏହି ଆବଶ୍ୟକୀୟ ସମଯୋଜନାର ସାମର୍ଥ୍ୟକୁ ବିକାଶ କରିଥାଏ ତାପରେ ସମାଜରେ ସୃଷ୍ଟି ହେଉଥିବା ନୂଆ ନୂଆ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ବ୍ୟକ୍ତିକୁ ପ୍ରସ୍ତୁତ କରିବାରେ ଶିକ୍ଷାର ଶିକ୍ଷା ଛାତ୍ର ଜୀବନକୁ ନେତୃତ୍ୱ ବିକାଶ ପାଇଁ ସମାଧାନର ଉପାୟମାନ ପରିଲକ୍ଷିତ ହୋଇଥାଏ ଏଇଟା ଥିଲା ଆପଣଙ୍କ ନେତୃତ୍ୱର ବିକାଶ ପାଇଁ ସମାଧାନର ଉପାୟମାନ କ'ଣ କ'ଣ ତାକୁ ଆପଣମାନଙ୍କର ଗୋଟିଏ ଥର ମନ ହୋଇଯିବନି ଲେଖିବେ ବାରମ୍ବାର ଏହାକୁ ପଢ଼ିଦେଲେ ଆପଣମାନଙ୍କର ଇଏ ସହଜରେ ଅଟୋମେଟିକ୍ ଆପଣମାନେ ନିଜ ମନରୁ ଲେଖିପାରିବେ ଟାଇମ୍ ଅଛି ଆପଣମାନଙ୍କ ପାଖରେ ଏବେଠୁ ଆପଣମାନେ ଲେଖିଦିଅନ୍ତୁ ଯାହାଦ୍ୱାରା ଏକ୍ଜାମ ଟାଇମ୍ରୁ ଆପଣମାନଙ୍କୁ ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ କୋଶ୍ଚିନ୍ ନମ୍ବର ଟେନ୍ ରହିଛି ଜ୍ଞାନ ଆହରଣ କିପରି ଦକ୍ଷତା ବୃଦ୍ଧି କରିବାରେ ସହାୟକ ହୁଏ ଦର୍ଶାଅ ତାର ଆନ୍ସର ରହିଛି ବ୍ୟକ୍ତି ଜ୍ଞାନ ଆହରଣ କରିବା ସଙ୍ଗେ ସଙ୍ଗେ ଦକ୍ଷତା ଅନୁଭୂତି ବିଚାରବୋଧ ଚିନ୍ତାଶକ୍ତି ଆଦିର ବିକାଶ କରି ତା'ର ଆଚରଣର ପରିବର୍ତ୍ତନ କରିଥାଏ ଏହା ବ୍ୟକ୍ତିର ଅଜ୍ଞତାକୁ ଦୂର କରିବା ସଙ୍ଗେ ସଙ୍ଗେ ନିଜ ମଧ୍ୟରେ ଥିବା ଦୋଷ ଦୁର୍ବଳତାକୁ ବୁଝିପାରି ସେଗୁଡ଼ିକର ପରିବର୍ତ୍ତନ କରିବାକୁ ସକ୍ଷମ ହୁଏ ଫଳରେ ବ୍ୟକ୍ତି କ୍ଷମତାର ଧାରା ସୁଗମ ହୋଇଥାଏ ସୁଗମ ହୋଇଥାଏ ତାପରେ ଜ୍ଞାନ ଆହରଣ ବ୍ୟକ୍ତି ମଧ୍ୟରେ ବୈଜ୍ଞାନିକ ଅଭିବୃଦ୍ଧିର ବିକାଶ କରିଥାଏ ଫଳରେ ସେମାନେ ନୂଆ ନୂଆ ଆବିଷ୍କାର ଓ ଉଦ୍ଭାବକ କରି କ୍ଷମତାର ଶକ୍ତି ସଞ୍ଚୟ କରେ ତାପରେ ରହିଛି ଜ୍ଞାନର ଆଦାନ ପ୍ରଦାନ ମାଧ୍ୟମରେ ସମାଜ ସଂସ୍କୃତି ଐତିହ୍ୟ ପରମ୍ପରା ରୀତିନୀତି ବେଶ ପୋଷାକ ଆଦିରେ ବିଶେଷ କ୍ଷମତାର ବିକାଶ ବା ବୃଦ୍ଧି ଦେଖାଦେଇଥାଏ ଜ୍ଞାନ ଆହରଣ ବ୍ୟକ୍ତି ମଧ୍ୟରେ ନୂଆ ନୂଆ ମୂଲ୍ୟବୋଧ ତଥା ନୈତିକ ବିଚାରବୋଧର ବିକାଶରେ ସହାୟକ ହୋଇଥାଏ ଶେଷ ପଏଣ୍ଟ ରହିଛି ଜ୍ଞାନ ଆହରଣ ବିବର୍ତ୍ତନ ପ୍ରଗତି ଆନ୍ଦୋଳନ ସଂସ୍କାର ବିଧିବିଧାନ ଗୁଣମାଧ୍ୟମ ତଥା ଶିକ୍ଷା ମାଧ୍ୟମରେ କ୍ଷମତା ନେବାର ପ୍ରମୁଖ ମାଧ୍ୟମ ମଣିଷକୁ କ୍ଷମତାଶାଳୀ କରିବାର ଶିକ୍ଷାକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ଭାବରେ ବ୍ୟବହାର କରାଯାଏ ଏଟା ଥିଲା ଜ୍ଞାନ ଆହରଣ କିପରି ଦକ୍ଷତା ବୃଦ୍ଧି କରିବାରେ ସହାୟକ ହୋଇଥାଏ ଆପଣମାନଙ୍କୁ କୋଶ୍ଚିନ ଆନ୍ସର ଗୁଡିକ ମଧ୍ୟ ଆପଣଙ୍କୁ ୱାର୍ଡ ଗୁଡାକ ନୂଆ ନୂଆ ଲାଗୁଥିବ ସେଥିପାଇଁ ଆପଣମାନେ ଏହାକୁ ନୋଟ୍ କରିଦିଅନ୍ତୁ ପଢନ୍ତୁ ଆପଣମାନେ ଯଦି ବି ଆପଣମାନଙ୍କୁ ପନ୍ଦର ମିନିଟ ସମୟ ଦଉଛନ୍ତି ଆପଣମାନେ ଏକ୍ଜାମ ଟାଇମ୍ରେ ଆପଣଙ୍କର ଏଗୁଡ଼ାକ ସବୁ ମନେ ରହିଯିବ